ମୟୂରଭଞ୍ଜ ଜିଲ୍ଲା 49 ନମ୍ବର ଜାତୀୟ ରାଜପଥ ନିକଟସ୍ଥ ଟାୱାର ନାମକ ଏକ ଢାବାରୁ ଗୋଟିଏ କଲରାପତରିଆ ବାଘଛାଲ ଡିଲ୍ ଚାଲିଥିବା ବେଳେ ଅଭିଯୁକ୍ତମାନଙ୍କୁ ଧରିବା ସହ ସେମାନଙ୍କ ନିକଟରୁ ଛାଲକୁ ଜବତ କରିଛି ପୋଲିସ। ତେବେ ଏ ସମ୍ପର୍କରେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଋଷିକେଶ ଖିଲାରୀ କୌଣସି ବିଶେଷ ସୂତ୍ରରୁ ଖବର ପାଇବା ପରେ ତାଙ୍କର ସ୍ପେଶାଲ ପୁଲିସ ଦଳକୁ ନିୟୋଜିତ କରିଥିଲେ। ପରେ 49 ନମ୍ବର ଜାତୀୟ ରାଜପଥ ପାର୍ଶ୍ୱ ଟାୱାର ଢାବାରେ ବାଘଛାଲ ଡିଲ୍ ଚାଲିଥିବା ବେଳେ ପୁଲିସ ଟିମ୍ ସେଠାରେ ଅତର୍କିତ ଭାବେ ଚଢ଼ାଉ କରି କଲରାପତ୍ରିଆ ବାଘର ଚମଡ଼ା ସମେତ 8 ଜଣ ବ୍ୟକ୍ତିଙ୍କୁ ଗିରଫ କରିଛନ୍ତି। ତେବେ ଏହି ଘଟଣାର ମୁଖ୍ୟ ଅଭିଯୁକ୍ତ ଓ ଘଟଣା ସହ ସମ୍ପୃକ୍ତ ଅନ୍ୟ ଅଭିଯୁକ୍ତମାନଙ୍କୁ ବିଭିନ୍ନ ସ୍ଥାନରୁ ପୁଲିସ ଗିରଫ କରିଛି। ସେପଟେ ଜବତ ଚମଡ଼ାର ଲମ୍ବ 4 ଫୁଟ ଓ ଉଷାର 2 ଫୁଟ 5 ଇଞ୍ଚ ହୋଇଥିବା ବେଳେ ବାଘଟିର ବୟସ ପ୍ରାୟ 6ରୁ 8 ବର୍ଷ ହେବ। ତେବେ 3ରୁ 4 ମାସ ପୂର୍ବରୁ ବାଘଟିକୁ ଶିକାର କରାଯାଇଥିବା ଅନୁମାନ କରାଯାଉଛି। ଅନ୍ୟପଟେ ବାରମ୍ବାର ଏପରି ବନ୍ୟଜନ୍ତୁ ଶିକାରୀମାନେ ସକ୍ରିୟ ଥିବାବେଳେ ବନ ବିଭାଗ ଶିକାର ରୋକିବାରେ ସମ୍ପୂର୍ଣ୍ଣ ବିଫଳ ହୋଇଥିବା ଚର୍ଚ୍ଚା ହେଉଛି। ସୂଚନାଯୋଗ୍ୟ ଯେ କିଛି ମାସ ପୂର୍ବରୁ ବାଘଛାଲ ଡିଲ୍ ଚାଲିଥିବା ସମୟରେ ମାଫିଆମାନେ ଧରାପଡ଼ି ଜେଲ୍ ଯାଇଛନ୍ତି, କିନ୍ତୁ ପୁଣି ଏହି ଘଟଣା ସାମ୍ନାକୁ ଆସିବା ପରେ ଶିମିଳିପାଳ ବାଘଶୂନ୍ୟ ହୋଇଯିବ କି ବୋଲି ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚାର ବିଷୟ ପାଲଟିଛି। ଏଟା ଆଗରୁ ଖବର ଥିଲା ଯେଉଁଟାକି ଆମେ ଏସ୍ପି ସାର୍ଙ୍କ ସାଙ୍ଗରେ ଆଲୋଚନା କରିଥିଲୁ। ସେ ଆଲୋଚନା ମୟୂରଭଞ୍ଜ ଏସ୍ପିଙ୍କ ସହିତ ସେ ଆଲୋଚନା ଅନୁସାରେ ସିଏ ତାଙ୍କ ସ୍ପେଶାଲ ସ୍କ୍ୱାଡ଼କୁ ଡେପୁଟ କଲେ। ତାଙ୍କ ସାଙ୍ଗରେ ମିଶିକି ଏଇଟା ଚଢ଼ଉଟା ହେଲା। ଟିକେ ଆମେ ଆଡ଼ଭାନ୍ସ ହେଇଗଲୁ, ନହେଲେ 5000 ବି ପଡ଼ିଥାନ୍ତା, କିନ୍ତୁ 5000 ସ୍ଲିପ କରିଗଲା। କ'ଣ ଜବତ କଲେ ଆଉ କେମିତି? ଗୋଟେ ଲିଓପାର୍ଡ ଚମଡ଼ା ଧରା ହେଇଛି, ଯେଉଁଟାକି ତାଙ୍କ କହିବା ଅନୁସାରେ ସେଟା ଶିମିଳିପାଳର, ଆଉ 4-5 ମାସ ଆଗରୁ ତାକୁ ହତ୍ୟା କରାହେଇଥିଲା, ଶିକାର କରାହେଇଥିଲା। ଚମଡ଼ାରୁ ବାଘର ଆକାର କେମିତି ଜଣାପଡ଼ୁଛି? ବାଘର ଏଟା ସାବଡଲ୍ଟା, ମାନେ ଏଇ ଧରନ୍ତୁ 7-8 ବର୍ଷ ଭିତରେ ଏହା ବୟସ ହବ। ତାକୁ ମାରିଥିଲେ ଆଉ ମାରିଲା ପରେ ଚମଡ଼ା ଏହାକୁ ବିକ୍ରି କରିବା ପାଇଁ ଆଣିଥିଲେ। କେତେ ଜଣ ଗିରଫ ହେଇଛନ୍ତି? 8 ଜଣ। କୋଉ ଏରିଆର? ସେ ବାରିପଦା ପାଖ ଲୋକ ବି ଅଛନ୍ତି, ଆପଣଙ୍କର ବୁଢ଼ୀକୁମାରୀ ବୋଲି ଗୋଟେ ବାଙ୍ଗିରିକୁସିରୁ 10-12 କିଲୋମିଟର ସେଠିକା ଲୋକ ଅଛନ୍ତି, ମାନଭଞ୍ଜ ମାନଗଡ଼ ପାଖରୁ ବି ଲୋକ ଅଛନ୍ତି, ମିଶିକି ଅଛନ୍ତି, ମଣଦା ଏରିଆର ଅଛନ୍ତି, ବିଶେଷ ପାଖ ମଣଦା ଏରିଆର ବି ଅଛନ୍ତି, ସବୁ ମିଶିକି ଅଛନ୍ତି। ତାଙ୍କର ଖାଲି ପୋଟ ନେଇକି ମୟୂରଭଞ୍ଜ ଜିଲ୍ଲା ସାରସକଣାରୁ ତପନ କୁମାର ଦଣ୍ଡପାଠଙ୍କ ରିପୋର୍ଟ, କୋଣାର୍କ ଲାଇଭ।